ନାଇଟି ଯଦି ରାମ୍ବେଇ ତ ନାଇଟି କେବେ ଦେବେନି ଆଉ। ଉଠିଲା ହେଉଛି ମୋର କାହିଁକି ହଉନି କି ନାଇଟି ଦେବୁ ମୋ ମୋବାଇଲରେ ଲାଇଟ୍ କ'ଣ ଦେବି ଏଇଟା ଲାଇଟ୍ ଠିକ୍ ଅଛି କାହିଁ ଦିଶୁନି କେଉଁଠି ଦେଖୁଛୁ ଆଉ ଟିକେ ନାଇଟି ଦେ ଏଇଠିକି ରଖିବ ଅବଶ୍ୟ ଦବି ଯାଇছিল ଏଇନା ବାହାରକୁ ବାହାରିବ ଦେଖିବ କେଉଁଠି ଗଲା କାହିଁ ଜଳ କାହିଁକି ହଁ ହଁ ଉପରକୁ ଉଠିଲେ ଉଚ୍ଚତା ଉଞ୍ଚା ଫଟୋ ଉଠଉଛୁ ଆଉ କେମିତି ଭିଡ଼ିଓ କ୍ୟାମେରା କେମିତି ହେଉଛି ଦେଖିଦେଲା ଆମକୁ ଦୁଇଟା ପୁଣି ଷ୍ଟାର୍ଟିଂ ହେଲା ଦେଖୁଛୁ କେତେ କେତେ ଟଙ୍କା ହଁ ପୁରା ବଡ଼ ବଡ଼ କେତେ ଲମ୍ବା ହେଇଛି ନେଉଛୁ କେମିତି ସେ ଭିଡ଼ିଓ କଲ୍ ଘାସକୁ ଦେଖିଲୁ କ'ଣ କଲଣି ସେଠି ହଁ ନା ଭିଡ଼ିଓ କଲ୍ କେମିତି ହେଉଛି ଟିକେ କଲୁ ମୁଁ ତୋର ଧରିଛି ଏଇ ଦେଖିବା ମୋର ଟିକେ କରୁନୁ ଭିଡ଼ିଓ କଲ୍ ମୁଁ ତୋର ଦେଖୁଛି ଏଇ ଦେଖେ ମୋର ଟିକେ କରୁନି ଭିଡ଼ିଓ କଲ୍ କରୁନି ଟିକେ କରୁନୁ କେମିତି ଭିଡ଼ିଓ କଲ୍ଟା ମୁଁ ତୋର ଧରିଛି ଦେଖା ତାକୁ ଦେଖା ହଁ ମୁଁ ଦେଖାଉଛି ପୁରା ଟୋଟାଲ ଆମେ ତାକୁ देख के जाएगा तोर देखा है तो पूरा देखिए अब सरी नहीं जाएंगे बाबा से फुली गलानी अब यही आस 10 हाथ लंबा आ गोटे से साप धरी पकड़ बेकू बोबुच देखुଛୁ